ଦୈତ୍ୟନଗରୀ ରେ ଗୋଟେ ବଡ଼ ଗ୍ୟାଙ୍ଗ ଅପରେଟ୍ କରୁଛି ଯୋ କି ସମସ୍ତଙ୍କୁ ବହୁତ ହଇରାଣୀ ଦେଇଛି। ଏ ଗ୍ୟାଙ୍ଗ ମୋ ବସ୍ରେ ଅପରେଟ୍ କରିକି ଯୋ ପାସେଞ୍ଜର୍ସ ଅଛନ୍ତି ସେ ପାସେଞ୍ଜର୍ସର ଯେତେ ବି ଭାଲ୍ୟୁଏବଲ୍ ଜିନିଷ ଅଛି ତାଙ୍କର ପଇସା ଟଙ୍କା ଫୋନ୍ ସବୁ ଇତ୍ୟାଦି ଚୋରି କରିକି ନେଇଯାଉଛନ୍ତି। ଏ ମୋ ବସ୍ରେ ଇଏ କମ୍ପ୍ଲେନ୍ଟା ଆସୁଛି, ଲୋକ ବହୁତ ହଇରାଣ ହେଉଥିଲେ। ରିସେଣ୍ଟଲି ଗୋଟେ କେସ୍ ରେଜିଷ୍ଟର ହୋଇଥିଲା, ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କର ନାମ ହେଉଛି ବିରଞ୍ଚି ନାରାୟଣ ସେଠୀ, ତାଙ୍କର 42,000 ରୁପିଆ ଏହି ଗ୍ୟାଙ୍ଗ ଚୋରି କରିକି ନେଇଯାଇଥିଲେ। ଆଉ କେସ୍ ରେଜିଷ୍ଟର ହେଲା ପରେ ଇମିଡିଏଟଲି ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ ଓ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍ ଲାଗିକି ଇଏ ଗ୍ୟାଙ୍ଗର ପୁରା ଯେତେ ବି ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଛନ୍ତି। ଆଉ ଏମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନଙ୍କର ଇଣ୍ଟରୋଗେସନ୍ ପରେ ଏବେ ଯାଇ ଜଣାପଡ଼ିଛି କି ଏମାନେ ଅଲରେଡ଼ି 6ଟା କେସ୍ ରେଜିଷ୍ଟର୍ଡ ଆମ ପାଖରେ ଅଛି, ଯାହା ଭିତରେ ଏମାନେ ଇନଭଲ୍ଭ ରହିଛନ୍ତି। ପରନ୍ତୁ ଆହୁରି ବହୁତ କେସେସ୍ ଏମାନେ କରିଛନ୍ତି, ମୋବାଇଲ ଚୋରି, ଲ୍ୟାପଟପ୍ ଚୋରି, ଭ୍ୟାନିଟି ବ୍ୟାଗ୍ ଚୋରି, ବିଭିନ୍ନ ପ୍ରକାରର ଡେଲି ନ୍ୟୁସେନ୍ସ ଏମାନେ ବସ୍ ଭିତରେ ଘଟାଉଛନ୍ତି। ଆଉ ଡେଲି ଟ୍ରାନ୍ସପୋର୍ଟ ସିଷ୍ଟମକୁ ଏମାନେ ପୁରା ଅନସେଫ୍ କରିଦେଇଥିଲେ। ଇଏ ଗ୍ୟାଙ୍ଗରେ 7 ଜଣ ଅଛନ୍ତି, 7 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଏ 7 ଜଣ ପ୍ରାୟ କଟକର ନିବାସୀ ଅଛନ୍ତି। ନିକୁଞ୍ଜ ସାମନ୍ତରାୟ, ଯାହାର ଘର ହେଉଛି ବିଡ଼ାନାସୀ କଟକ, ଶେଖ ମୁନ୍ନା, ଯାହାର ଘର ହେଉଛି ମଙ୍ଗଳାବାଗ, ଶେଖ ସୁଲତାନ, ଯାହାର ଘର ହେଉଛି ଶହୀଦନଗର କଟକ, ଶହୀଦନଗର ଏ ମଙ୍ଗଳାବାଗ କଟକ, ହଲିମ ଖାନ ମଙ୍ଗଳାବାଗ, ପ୍ରଫୁଲ୍ଲ ବାରିକ ଏହାର ଘର ହେଉଛି ଢେଙ୍କାନାଳ, ଦୁର୍ଯ୍ୟୋଧନ ମହାପାତ୍ରା ପୁରୀ ଆଉ ଶେଖ ଫିରୋଜ। ତ ଏମାନେ 3-4 ଜିଲ୍ଲାର ଲୋକ ମିଶିକି ଇଏ ଗ୍ୟାଙ୍ଗ ବନେଇଥିଲେ। ଆର୍ ଏମାନଙ୍କର ଯେଉଁ ଏମଓ ରହୁଛି, ଏମାନେ ବସ୍ରେ ଏଣ୍ଟ୍ରି କରନ୍ତି, ଦେଖିବେ ଯଦି ଲୋକ କିଏ ଛିଡ଼ା ହେଇଛି ବସ୍ରେ, ସେ ପାଖାପାଖି ତାକୁ ଘେରି ଦିଅନ୍ତି। ତା ପାଖରେ ଗୋଟେ ଆର୍ଟିଫିସିଆଲ କ୍ରାଉଡିଂ ଟାଇପ୍ର କରିଦେଇକି ତାକୁ ଜଣାପଡ଼ିବନି ତାର ମୋବାଇଲ ଫୋନ୍ ବ୍ୟାଗ୍ରୁ ଇମ୍ପୋର୍ଟାଣ୍ଟ ପଇସା ଟଙ୍କା ଓ ମୂଲ୍ୟବାନ ଜିନିଷ ଏମାନେ ଇଜିଲି ଚୋରି କରିକି ନେକ୍ସଟ ଷ୍ଟାଣ୍ଡକୁ ଓହ୍ଲାଇ ଯାଉଛନ୍ତି। ରେଗୁଲାରଲି ଏମାନେ ଆମର ବରମୁଣ୍ଡାରୁ ବସ୍ରେ ଚଢ଼ିକି ଆମ କଟକ ଯାଇକି ଚୋରି ବୋରି କରୁଥିଲେ ଅର୍ ଇଏ ରିପୋର୍ଟ ହେଉଥିଲା। ଏମାନଙ୍କ ପାଖରୁ 57,000 ରୁପିଜ୍ କ୍ୟାଶ୍ ଅର୍ 9ଟି ମୋବାଇଲ ଫୋନ୍ ଆମେ ରିକଭରି କରିଛୁ। ଅର୍ ନୟାପଲ୍ଲୀର 2ଟା କେସ୍, ଶହୀଦନଗର 2ଟା କେସ୍, କ୍ୟାପିଟାଲ ଅର୍ ଖଣ୍ଡଗିରି ପୁଲିସ ଷ୍ଟେସନର ଗୋଟେ ଗୋଟେ କେସ୍ ଏବେ ଯାଇ ଆମେ ଆଇଡେଣ୍ଟିଫାଇ କରିସାରିଛୁ କି ଏମାନଙ୍କର ଇନଭଲ୍ଭମେଣ୍ଟ ରହିଛି। ଅର୍ ଅନ୍ୟ କଟକ ଜିଲ୍ଲାର ବି କିଛି କେସେସ୍ ଅଛନ୍ତି ଯେଉଁଟାକି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ସାର୍ ଏମାନେ କଟକରୁ ଯିବା ଆସିବା କରନ୍ତି ନା ଭୁବନେଶ୍ୱରରୁ ରୁହନ୍ତି? ଏମାନେ ରେଗୁଲାର ଏମିତି ପାସେଞ୍ଜର ଟାଇପ୍ର ଯିବା ଆସିବା କରୁଛନ୍ତି। ମେନଲି ଏମାନଙ୍କର କଟକରେ ଏମାନେ ରହୁଛନ୍ତି, ଯେଉଁ ଆଡ୍ରେସ୍ ଯେଉଁ ଅଛି କଟକରେ ଏମାନଙ୍କର ମେନ୍ ଷ୍ଟେ ରହୁଛି। ମର୍ଣ୍ଣିଂରେ ଏମାନେ ବସ୍ରେ ଚଢ଼ିକି ରେଗୁଲାର ସେଠି ଅପ୍ ଡାଉନ୍ କରିକି ଇଏ ସବୁ ଘଟଣା ଘଟାଉଛନ୍ତି। ସାର୍ ଏମାନେ କେବଳ ମୋ ବସ୍କୁ ଟାର୍ଗେଟ କରନ୍ତି ନା ଅଦର ବସ୍? ମୋ ବସ୍କୁ ଏମାନେ ମେନଲି ଟାର୍ଗେଟ କରୁଛନ୍ତି, ଯେହେତୁ ମୋ ବସ୍ରେ ପାସେଞ୍ଜର ସଂଖ୍ୟା ଟିକେ ଅଧିକ ରହୁଛି। ଅର୍ ଏମାନେ ସେଇ ମୋ ବସ୍କୁ ଟାର୍ଗେଟ କରିକି ଏସବୁ ଘଟଣା ଘଟାଉଛନ୍ତି। ସାର୍ ସିସିଟିଭି ରହିବା ସହିତ ସେମାନେ ଟାର୍ଗେଟ କରୁଛନ୍ତି, ସାର୍ ଆଙ୍କ ସହିତ ଆଉ କିଏ ଅଛନ୍ତି କି ଏକ୍ସଟ୍ରା ସଦସ୍ୟ ତାଙ୍କର? ନାଇଁ, ଏମିତି କାହାର ଇନଭଲ୍ଭମେଣ୍ଟ ଏବେ ଯାଏଁ ଆମକୁ ଜଣାପଡ଼ିନି। ଏମାନେ ହିଁ ଯାହା ଜଣାପଡ଼ୁଛି, ଏ ଗ୍ୟାଙ୍ଗ ଭିତରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଏମାନେ କାମ କରୁଛନ୍ତି। ନାଇଁ, 7 ଜଣ ଯାକ ପୁରୁଷ ଅଛନ୍ତି ଇଏ ଗ୍ୟାଙ୍ଗ ଯେଉଁ ଅଛି। ଏମିତି ଆହୁରି ଗୋଟେ 2ଟା ଗ୍ୟାଙ୍ଗ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଇଏ ଗ୍ୟାଙ୍ଗରେ ସମସ୍ତ ପୁରୁଷ ବ୍ୟକ୍ତି ଅଛନ୍ତି, 7 ଜଣ, ଯାହା ଟୋଟାଲ ଗ୍ୟାଙ୍ଗକୁ ଆମେ ଆରେଷ୍ଟ କରିଦେଇଛୁ। ଆପଣମାନେ ପ୍ରେସ୍ ମିଟ୍ ଶୁଣିପାରୁଥିଲେ ଡିସିପି ପ୍ରତୀକ ସିଂହଙ୍କର, ଯେଉଁଠିକି ସ୍ପେଶାଲ ସ୍କ୍ୱାଡ ହାତରେ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। 7 ଜଣ ଲୁଟେରାଙ୍କୁ କମିଶନରେଟ୍ ପୋଲିସ କାବୁ କରିବାରେ ସଫଳ ହୋଇଛି। 57,000 ଟଙ୍କା, 9ଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଏବଂ ଏମାନେ ମୋବାଇଲ ଏସବୁ ଟଙ୍କା ଜବତ ହେବା ପରେ ଜଣାପଡ଼ିଛି ଯେ ବିଭିନ୍ନ ସ୍ଥାନରୁ କିଭଳି ସେମାନେ ଭୁବନେଶ୍ୱରରେ ଲୁଟ୍ କରୁଥିଲେ। ମୋ ବସ୍ରେ ବିଶେଷ ଭାବରେ ସେମାନେ ବିଭିନ୍ନ ସ୍ଥାନରୁ ଚଢ଼ୁଥିଲେ ଏବଂ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ, ସାଧାରଣ ଲୋକଙ୍କ ଠାରୁ ଏଭଳି ଲୁଟ୍ କରୁଥିଲେ। ତ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ ପରେ ଧରାପଡ଼ିଛନ୍ତି 7 ଜଣ ଲୁଟେରା ଏବଂ
धरा पड़ी मध्य कारनामा 57,000 टंका समेत 9 मोबाइल से जबत कर सूचना दि जा प्रेसमिट आपने शुणुते जो भी भाव में लुटेरा ग्यांग माति भुवनेश्वर विभिन्न स्थान में मो बस रु लुट करुते तो कोटना कोटे पुलिस गोटे चैलेंज पलटि से धरवा काबू करवा स्पेशल स्क्वाड हाथ में एवं से लुटेरा ग्यांग धरा पड़ती 7 को गिरफ्त कर पुलिस सूचना भुवनेश्वर विभिन्न अंचल लुट करुते जो मानकर टंका जाइथिला एवं सेमाने अभिजोग मध्य करथिले सेमानको टंका मध्य फेरस्त करा जाउछि जो ठीक सेमानको टंका मध्य जबत होइछि अन्य 57,000 टंका सेमानको ठर जबत होइछि 9 मोबाइल लुटेरा मानको ठर जबत होइछि किंतु जो मानकर टंका हजिथिला सेमाने लुट होइतिबा संपर्क रे नै अभिजोग दायर करथिले सेमानको एबे संपूर्ण तथ्य मिलिबा पारे पुलिस मध्य सेमानको हस्तांतर करूछि एपने अपन देखि पारुछथि सीधा सोच चित्र जो ठीक लोक माने आसुछथि सेमानकर टंका फेरस्त पाउछथि ए गोटे प्रयास बहुत भल प्रयास आम कहीपर कमिश्नरेट पुलिस जोटी या चैलेंज भाव में ग्रहण कर पूरा ग्यांग को वर्तमान धरी लुटेरा ग्यांग जो थी कि 7 को एपर्त गिरफ्त कर किंतु लगातार भाव में निश्चित भाव में आगामी दिन में नजर रही कहीं मो बस रु बारंबार लुट नहीं जो अभोग आसूला ये समस्त चिंतार मुंडबिंधार कारण साजिता तेज लुटेरा मानक किभली काबू कर ये ग्यांग संपर्क में किभली तथ्य जोगाड़ ये सबको नहीं छानबीन आरंभ कर कमिश्नरेट पुलिस। We'll be right back.